ଆମ ଓଡ଼ିଶାବାସୀଙ୍କ ମାଛ ସହିତ ବହୁତ ପୁରୁଣା ଓ ଗଭୀର ସମ୍ପର୍କ। ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ନିୟମିତ ଖାଦ୍ୟ ଭାବେ ଗଣାଯାଏ। ସାଧାରଣ ଭାବେ ଆମ ଘରେ ମାଛ ଭଜା ଓ ମାଛ ତରକାରୀ ରନ୍ଧା ହୁଏ, କିନ୍ତୁ ଦହି ମାଛ ସବୁଠୁ ନିଆରା। ଦହି ଓ ମାଛ ଏଇ ଦୁଇଟି ଆମ ପାଇଁ ଶୁଭ କାର୍ଯ୍ୟର ପ୍ରତୀକ। ଅନେକ ଅଞ୍ଚଳରେ ବାହାଘର ଦିନ ପୁଅ ଘରୁ ଝିଅ ଘରକୁ ଦହି ଓ ମାଛ ଆସିବାର ପ୍ରଥା ପ୍ରଚଳିତ ଅଛି। ବୋଉଙ୍କର ମାଛ ମାଂସରେ ବିଶେଷ ଆଗ୍ରହ ନଥିଲେ ମଧ୍ୟ ସେ ସପ୍ତାହରେ ଥରେ ଦୁଇଥର ମାଛ ତ ନିଶ୍ଚୟ ରାନ୍ଧନ୍ତି। କିନ୍ତୁ କୁହନ୍ତି, ଆଲୋ, ନଈ ପୋଖରୀ ଧରା ଫ୍ରେଶ୍ ମାଛ ଭଳିଆ ଏଇ ବଜାର କିଣା ମାଛର ସ୍ୱାଦ କେଉଁଠି ଅଛି? ମୁଁ ଭଦ୍ରକରେ ପ୍ରାୟ 30 ବର୍ଷ କଟେଇଥିଲେ, ସେଇଠି ହାଇସ୍କୁଲରେ ଶିକ୍ଷୟତ୍ରୀ ଥିଲେ। ଭଦ୍ରକ ଘର ପଛପଟେ ଗୋଟେ ପୋଖରୀ ଥାଏ, ତାଙ୍କ ପିଲାମାନେ ପାଚେରୀ ଉପରେ ବସିକି ମାଛ ଧରନ୍ତି, ଚେଙ୍ଗ, କଉ, ମାଗୁର, କଣ୍ଟିଆ, ଗଡ଼ିଶ ଇତ୍ୟାଦି ନାନା ରକମର ମାଛ ଧରା ହଉ ହଉ ତୁରନ୍ତ ରନ୍ଧା ହୁଏ। ସତେଜ ମାଛର ସ୍ୱାଦ ସତରେ ଅତୁଳନୀୟ, କିନ୍ତୁ ସହରରେ ଫ୍ରେଶ୍ ମାଛ ପାଇବାର ଭାଗ୍ୟ ସମସ୍ତଙ୍କର କେଉଁଠି ଆଉ ଅଛି? ଆମେ ପ୍ରାୟ ରୋହି ଭାକୁଡ଼ରେ କାମ ଚଳୁ, କିନ୍ତୁ ଆମ ପିଲାମାନଙ୍କର 100ଟା ଆଇନ। ସବୁଦିନ ଏମାନଙ୍କୁ ନୂଆ ନୂଆ ପ୍ରକାର ଖାଇବା ଦରକାର। ବୋଉ କହୁଥିଲେ ଖାଇବାଟା ଏମିତି ହେବା ଦରକାର ଯେଉଁଟାକି ଆଖିକୁ ରୁଚୁଥିବ ଆଉ ଦେଖିଲେ ହିଁ ଭୋକ ବଢ଼ିଯାଉଥିବ। କହିଲେ, ଇରାସିମା, ଆଜି ଦହି ମାଛ କରିବା କି? ବିଭିନ୍ନ ରଙ୍ଗର ସାମଗ୍ରୀ ମିଶିଲେ ସୁନ୍ଦର ଦିଶିବ, ପିଲାମାନେ ନିଶ୍ଚୟ ଆଗ୍ରହର ସହିତ ଖାଇବେ। ପାରମ୍ପରିକ ଦହି ମାଛ ଠାରୁ ଆମେ ଟିକିଏ ଅଲଗା ପ୍ରକାର ଚେଷ୍ଟା କଲୁ, ସେଇଟା ସମସ୍ତଙ୍କ ମନକୁ ଛୁଇଁଗଲା। ଆଜି ଯାଏ ପାଟିରୁ ସେଇ ସ୍ୱାଦ ଛାଡ଼ିନି।